ସରକାର ଜାଗା ଏଠି ସବୁ ବିକ୍ରି କରୁଛନ୍ତି, ବିକ୍ରି କରିକି ଆମେ କହିଲାଠୁ ଆମକୁ ଧମକ ଦେଉଛନ୍ତି, ଆମେ ହାଣିବାକୁ କହୁଛନ୍ତି, କହୁଛନ୍ତି ଏଠି ରକ୍ତ ନଦୀ ହବ, ରକ୍ତ ନଦୀ ହବ। ଆମେ ଚାହୁଁଛୁ ସେ ଲୋକଟାର ସାତ ଘର, ଦଶ ପନ୍ଦର ବଖରା ଅଛି ଦୋତାଲା, ଆଉ ସେ ବି ଅନାବାଦୀରେ ଛାତ ଘର ତିନି ଚାରି ବଖରା କରିଛି, ସିଟ୍ ଘର କରିଛି, ଆଉ ଅଧିକା ଯେଉଁ ଅଛି ତାକୁ ବିକିବାକୁ ଚାହୁଁଛି, ସେଗୁଡ଼ା ଭଡ଼ାକୁ ଦେଇଥାଉଛି। ଅଧିକା ଟଙ୍କା ଆମେ ଦାବି କରିବାରୁ ଅଙ୍ଗନବାଡ଼ି କରିବା ପାଇଁ ଆଗରୁ ଆମେ ସେ ଚଳପ୍ରଚଳ ହେଉଥିଲୁ, ସେ କଭର କରିକି ଏବେ ଚାହୁଁଛନ୍ତି କି ଆପଣ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି କି ଯେ ଆପଣଙ୍କର ଯେତେ ଯେଉଁ ଗାଁର ଯେଉଁ ଚାରି ନମ୍ବର ୱାର୍ଡରେ ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗାକୁ ପ୍ରଦାନ କରି ଆପଣ ଚାହୁଁଛନ୍ତି କି ଚାହୁଁଛନ୍ତି? ଆମ ଗାଁରେ ଯେଉଁ ଅଛି ଆପଣମାନଙ୍କୁ ଏତିକି ଅନୁରୋଧ ସରକାର ତରଫରୁ, ଏଗୁଡ଼ା ମାପ କରି ଅନାବାଦୀ ଯେଉଁ ଅଛି ଆମେ ଚାହୁଁଛୁ, ଲୋକଟା ତ ଛାଡ଼ୁନାହିଁ ନା, ଆମେ ଚାହୁଁଛୁ ସବୁ ମପାମପି କରି ସରକାର ଯଦି ଆସି ଏଠି ତଦନ୍ତ ନିଅନ୍ତେ ଆମେ ଚିରପ୍ରକୃତ ହୁଅନ୍ତୁ, ଜାଗା ବାହାର କରିପାରନ୍ତୁ, ଅନାବାଦୀ ଜାଗା ବାହାରିଲେ ଜାଣନ୍ତୁ। ଆଉ ସେବେଠୁ ରହିଲାଣି ଆମେ ଝାଡ଼ା ଯିବୁ, ପନ୍ଦର କୋଡ଼ିଏ ତିରିଶ ବର୍ଷ ହେଲା ଆମେ ଝାଡ଼ା ଯାଉଛୁ, ପାଣି ସବୁ ସମାନ କରୁଛୁ, ସମାନ କରିଦେଇ ବଳପୂର୍ବକ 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 ଆମକୁ ବନ୍ଦ ମାରି କରି ଅଙ୍ଗନବାଡ଼ି କରିଦେଉ ଥୋଉ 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 ଜାଗାଟା ଥିଲା ଯଦି ଜାଗାକୁ ଲାଗିଛି ଲାଗିଛୁ, ସେ ବି ଦିଆ ହେଇଛି କାଗଜ, ସବୁଠି କାଗଜ ପଡ଼ୁ, ଆଉ ତାଙ୍କର ଯାହା ବିଚାର ହବ। କେତେ ଲୋକ ଅଛନ୍ତି ଆମର ଏଠି? ଅଙ୍ଗନବାଡ଼ି ଅଛି ନା ନାହିଁ? ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଅଛି କିନ୍ତୁ ଭଡ଼ାରେ ଚାଲିଛି, ଆମେ ଚାହୁଁଛୁ ସେ ବିକ୍ରି ଦେବା, ଆଉ ବିକ୍ରି ଦେବା। କହୁଛନ୍ତି ତମେ କେଉଁଠି ଜାଗା ଠିକ୍ କର ଆମେ ଘର ଦେବୁ, ଆମେ ଏଠି ଜାଗା ଠିକ୍ କଲା ବେଳକୁ ସେ ଲୋକ ଆମ ସାଥିରେ ଝଗଡ଼ା କରୁଛି, ଝଗଡ଼ା କରୁଛି, ଚାରି ଲକ୍ଷକୁ ସେ ବିକୁଛି, ଅନାବାଦୀ ବଛରଟାକୁ ସେ ଚାରି ଲକ୍ଷକୁ ବିକୁଛି, ଆମେ କହୁଛୁ ବିକିବା ପାଇଁ ଆମକୁ ସେଠି ଘର ବକ୍ରାଏ ପାଇଁକା ଜାଗା ଦେଇଛି ଆମକୁ ଦେବୁ, ନଦମାହାତ କାଲି ଦୁନିଆ ପାଟି ମୁଣ୍ଡ ହେଇଛି ନିବାସ ଦୁନିଆ ଆଡ଼େ ଚାରି ଛଅ ଜାଗାକୁ ଆମେ ଯାଇଛୁ, ଯାଇକି ସବୁଠି କାଗଜ ଦେଇଛୁ, ସବୁ ଜାଗାରେ କାଗଜ ପଡ଼ିଛି, ସବୁଠୁ ଲୋକ ଆସୁଛନ୍ତି ଦେଖି ଦେଖି ଦେଇନାହାନ୍ତି କି ତେମିତି ଗାଳି ମତ କଲାଠୁ ସେ ଯାଉଛନ୍ତି, ଆଉ ଖାଲି କହିଦେଇ ଯାଉଛନ୍ତି, ହଉ ମା ମାନେ ଆମେ ଯାଉଛୁ, ହବ ଘର ଏଇଠି ହବ। ଆପଣ ଏବେ ସମସ୍ତେ ଚାହୁଁଛନ୍ତି ଏଇଠି ଘର ହବ ଅଙ୍ଗନବାଡ଼ି? ସମସ୍ତେ ସେ କଥାରେ କହିଛି, ଆଉ ସେ ତ ଯୋଉ ଅବାସା ବାସା କହିଲା କରିଛି, ଭଡ଼ା ଖାଉଛି, କହିଛୁ ଅଙ୍ଗନବାଡ଼ି କରିବାକୁ, ସେ ସବୁଠୁ ଗୋଟେ ଲୋକଟା କିଏ ତାକୁ ବିକୁଛି, ଚାରି ଲକ୍ଷକୁ ବିକୁଛି, ଆମେ କେହି କରିପାରୁନୁ, ସେ କେମିତି କଲା ପଟା?